ଆଜି ରବିବାର ସୂର୍ଯ୍ୟ ଦେବତାଙ୍କର ଦିନ ଭାବରେ ଆଜିର ଦିନକୁ ବିବେଚନା କରାଯାଏ। ଆଜିର ଦିନରେ ସୂର୍ଯ୍ୟ ଦେବତାକୁ ପୂଜା କରି ବିଶେଷ ଭାବରେ ପ୍ରସନ୍ନ କରାଯାଏ। ଯଦି କୁଣ୍ଡଳୀରେ କୌଣସି ପ୍ରକାର ଦୋଷ ରହିଥାଏ ତାହେଲେ ଆଜିର ଦିନରେ ଏହି ସବୁ କାମ କରନ୍ତୁ ନାହିଁ, ଯେଉଁଗୁଡ଼ିକ କଲେ ଆପଣଙ୍କୁ ଅସୁବିଧାରେ ପକାଇବ। ପ୍ରଥମେ ଆଜି ଚାଲନ୍ତୁ ଜାଣିବା ରବିବାରରେ କେଉଁ କାମ କରିବା ଉଚିତ ନୁହଁ। ରବିବାର ଦିନ ସୂର୍ଯ୍ୟାସ୍ତ ପୂର୍ବରୁ ଲୁଣ ବ୍ୟବହାର କରନ୍ତୁ ନାହିଁ, ଏହାକୁ ଅଶୁଭ ରୂପେ ବିବେଚନା କରାଯାଏ। ଏହି ଦିନ କୌଣସି ବ୍ୟକ୍ତି ଆମିଷ କିମ୍ବା ମଦ୍ୟପାନ କରିବା ଉଚିତ ନୁହେଁ। ସେହିପରି ରବିବାର ଦିନ କେଶ କାଟନ୍ତୁ ନାହିଁ, ଆହୁରି ବି ଆଜି ସୋରିଷ ତେଲ ଲଗାନ୍ତୁ ନାହିଁ କି କ୍ଷୀର ଜଳାଇବା ଭଳି କାମ କରନ୍ତୁ ନାହିଁ। ଯଦି ଆଜିର ଦିନରେ ସମ୍ଭବ ହେଉଛି ତାହେଲେ ତମ୍ଭାର ଜିନିଷ କିଣିବା ଏବଂ ବିକ୍ରୟ କରିବାରୁ ଦୂରେଇ ରୁହନ୍ତୁ। ସେହିପରି ଯଥାସମ୍ଭବ ନୀଳ କିମ୍ବା ଧୂସର ରଙ୍ଗରୁ ଦୂରେଇ ରୁହନ୍ତୁ। ଆବଶ୍ୟକ ନଥିଲେ ଜୋତା ପିନ୍ଧନ୍ତୁ ନାହିଁ। ଇଏ ତ ଜାଣିଲେ ରବିବାରରେ କ'ଣ କରିବେ ନାହିଁ, ଏବେ ଚାଲନ୍ତୁ ଜାଣିବା କ'ଣ କରିବା ଦରକାର। ରବିବାର ଦିନ ସକାଳୁ ଉଠି ସୂର୍ଯ୍ୟଙ୍କୁ ଦର୍ଶନ କରି ସ୍ନାନ କରନ୍ତୁ। ଘରେ ନିୟମିତ ଝଗଡ଼ା ହେଉଥିଲେ ଓମ୍ ସୂର୍ଯ୍ୟ ନମ ଜପ କରନ୍ତୁ। ସକାଳେ ସ୍ନାନ ସାରି ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳ ଅର୍ପଣ କରିବା ସମୟରେ ଓମ୍ ସୂର୍ଯ୍ୟ ନମ ଜପ କରନ୍ତୁ। ଆହୁରି ବି ଆଜିର ଦିନରେ ବଜାରରୁ 3 ଝାଡ଼ୁ କିଣନ୍ତୁ ଏବଂ ପରଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଏହି ଝାଡ଼ୁଗୁଡ଼ିକୁ ଘର ନିକଟସ୍ଥ କୌଣସି ମନ୍ଦିରରେ ରଖି ଆସନ୍ତୁ। କେବଳ ମନେ ରଖନ୍ତୁ ଯେ ଏହା କରିବା ସମୟରେ ଆପଣଙ୍କୁ କେହି ଦେଖି ନପାରନ୍ତୁ। ସେହିଭଳି ରବିବାର ରାତିରେ ଏକ ଗ୍ଲାସ୍ କ୍ଷୀର ମୁଣ୍ଡ ପାଖରେ ରଖି ଶୁଅନ୍ତୁ। ସେହି କ୍ଷୀରକୁ ତା ପରଦିନ ସକାଳେ ଆକାଶୀ ଗଛ ମୂଳରେ ଢାଳି ଦିଅନ୍ତୁ। ଏହି ଦିନ ବାଉଁଶ ପତ୍ରରେ ଆପଣଙ୍କ ଇଚ୍ଛା ଲେଖି ଏହାକୁ ପ୍ରବାହିତ ଜଳରେ ପକାଇ ଦିଅନ୍ତୁ। ଆଜି ସନ୍ଧ୍ୟାରେ ଅଶ୍ୱସ୍ତ ଗଛ ତଳେ ଚାରିମୁଖ ଦୀପ ତିଆରି କରି ଜଳାନ୍ତୁ। ଏହାଦ୍ୱାରା ଖ୍ୟାତି, ଧନ ଏବଂ ସମୃଦ୍ଧତା ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ରିପୋର୍ଟ, ଓଡ଼ିଶା ରିପୋର୍ଟର।